ଦ୍ୱିତୀୟ କାଳାଂଶରେ ଆମେ ବିସର୍ଗ ସନ୍ଧି ବିଷୟରେ ଜାଣିଥିଲେ। ବିସର୍ଗ ସନ୍ଧିର ଚାରିଟି ସୂତ୍ର ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ବାକି ସୂତ୍ରଗୁଡ଼ିକ ବିଷୟରେ ଜାଣିବା। ତ ବିସର୍ଗ ସନ୍ଧି କାହାକୁ କୁହାଯାଏ? ଯେ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପର ପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ତ ବିସର୍ଗ ସନ୍ଧିର ଆଉ କିଛି ସୂତ୍ର ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି, ଦେଖିବା। ବିସର୍ଗ ପରେ କ ପ ହ ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ। ଦନ୍ତସ ପୂର୍ବରୁ ଅ ଆ ସ୍ୱରବର୍ଣ୍ଣ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସ ଦନ୍ତସ ଆଉ ମୂର୍ଦ୍ଧନ୍ୟ ଦନ୍ତସଟା ମୂର୍ଦ୍ଧନ୍ୟସରେ ପରିବର୍ତ୍ତିତ ହେଇଥାଏ। କିପରି ଦେଖିଲା ଆମେ କ'ଣ କହିଲା? ବିସର୍ଗ ପରେ କ ପ ଆଉ ଫ ତିନୋଟି ଭିତରୁ ଯଦି କୌଣସି ବର୍ଣ୍ଣ ଥିବ ତେବେ ବିସର୍ଗ ସ୍ଥାନରେ କ'ଣ ଦନ୍ତସ୍ୱର ପରିବର୍ତ୍ତିତ ହେବ। ଦେଖିବା କିପରି ନିହିଯୁକ୍ତ ପାପ ନିହିଯୁକ୍ତ ପାପ କ'ଣ କହିଲା? ବିସର୍ଗ ଅଛି, ବିସର୍ଗ ପରେ କ'ଣ ଅଛି? ପ ଅଛି, ଥିଲେ କ'ଣ ହେବ କି ଦନ୍ତସ ହେବ। ଦନ୍ତସଣ ଓ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଯଦି ସେଠି ଥିବ ତେବେ ସେ କ'ଣ ହେବ ନା ଆମର ଦନ୍ତସଟା ପରିବର୍ତ୍ତିତ ହେବ। କିପରି ଦେଖିବା ଆମେ, ଏଠି କ'ଣ ହେବ ନା ନିଷ୍ପାପ ଦେବା ମନ ଯୁକ୍ତ କାମନା କ'ଣ ହେବ ମନ କାମନା ମନ କାମନା। ଠିକ୍ ଅଛି, ଦନ୍ତେଶ୍ୟ ମୃଦ୍ଧନେଶ୍ୟ ଆଉ ଦନ୍ତେଶ୍ୟ ଆଉ ମୃଦ୍ଧନେଶ୍ୟ ଦୁଇଟା ଜାଗାର ପରିବର୍ତ୍ତିତ ହେଲା, ପରିବର୍ତ୍ତିତ ହେଇକି ସନ୍ଧି ହେଲା। ଠିକ୍ ହେଲା, ବୁଝିପାରିଲେ ଆମେ ସମସ୍ତେ? ତାପରେ ସୂତ୍ରକୁ ଦେଖିବା। ତାପରେ ସୂତ୍ର ଅଛି, ବିସର୍ଗ ପରେ ଅସ୍ୱରବର୍ଣ୍ଣ ବା ବର୍ଗ ଗୁଡ଼ିକର ତୃତୀୟ ଚତୁର୍ଥ ପଞ୍ଚମ ବ୍ୟଞ୍ଜନ ବର୍ଣ୍ଣ ବା ଜ ର ଳ ବ ହ ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ଓକାର ସୃଷ୍ଟି ହୋଇଥାଏ। କ'ଣ କହିଲା ନା ବିସର୍ଗ ଦୁଇଟି ଅଛି, ଏଠି ଶେଷ ବର୍ଣ୍ଣ ବିସର୍ଗ ଅଛି, ଏଠି ପ୍ରଥମ ବର୍ଣ୍ଣ କ'ଣ ଅଛି ନା ଅ ଅଛି, ଅ ସ୍ୱରବର୍ଣ୍ଣ ଅଛି, ଆଉ ବର୍ଗ ଗୁଡ଼ିକର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ଅଛି ବା ଜ ର ଳ ବ ହ ଅଛି, ତେବେ ବିସର୍ଗ ସ୍ଥାନରେ ଓକାର ହୋଇଥାଏ। ତ ଆମେ ସମସ୍ତେ ବର୍ଗ ବିଷୟରେ ଜାଣିଛେ, କ ଚ ଟ ତ ପ। ତ କ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ କ'ଣ ହେବ? କ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ କ'ଣ ହେବ? ତୃତୀୟ ବର୍ଣ୍ଣ କ'ଣ? ଗ ଘ ଚର ସେମିତି କ'ଣ? ଜ ଝ ଟର ଡ ଢ ଣ ତର ଦ ଧ ନ ପର ବ ଭ ମ ଏତିକି ବର୍ଣ୍ଣ ଏଠି ରହିଥିବ। ଗ ଘ ଜ ଝ ଞ ଡ ଢ ଣ ଦ ଧ ନ ବ ଭ ମ ଏତିକି ବର୍ଣ୍ଣ ଏଠି ଥିବ, କିମ୍ବା ଜ ର ଳ ବ ହ ଯଦି ବର୍ଣ୍ଣ ଥିବ ସେଠି କ'ଣ ଓକାର ସୃଷ୍ଟି ହେବ। କିପରି ଏବେ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଠିକ୍ ଅଛି, ଅହ ରାତ୍ର ଏଠି ର ଅଛି, ବିସର୍ଗ ପରେ ର ଅଛି, କ'ଣ ହେବ? ବିସର୍ଗ ଉଠିଯିବ ଅହ ରାତ୍ର। ବୟଃ ଅଧିକ ଏଠି ଅ ଅଛି, ଅସ୍ୱରବର୍ଣ୍ଣ ଅଛି, କ'ଣ ହେବ ଏଠି? ବୟୋଧିକ ବୟୋଧିକ। ଠିକ୍ ଅଛି, ବୁଝିପାରିଲେ ଆମେ ର ଆଉ ଅ ନେଲେ ସେମିତି ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ଗୋଟିଏ ବର୍ଣ୍ଣ ନେଇକିରି ଆମେ ଦେଖିବା ଯୁକ୍ତ ବର୍ଣ୍ଣ ତପୋବନ। ବୁଝିପାରିଲେ ସମସ୍ତେ? ବୁଝିଲେ?
आगामी वीडियो कांसरी आम ये भाव में आई नूतन व्याकरण